କୃଷ୍ଣ କୃଷ୍ଣ ବୋଲି କେତେ ମୁଁ ଡାକିଲି, କାହିଁ ଗଲ ତୁମେ କୃଷ୍ଣ? କୃଷ୍ଣ କୃଷ୍ଣ ବୋଲି କେତେ ମୁଁ ଡାକିଲି, କାହିଁ ଗଲ ତୁମେ କୃଷ୍ଣ? ଶେଷ ବେଳେ ଦେଖା ମିଳିବ କି ନାହିଁ, ଶେଷ ବେଳେ ଦେଖା ମିଳିବ କି ନାହିଁ, ଏଇ ମୋର ଶେଷ ପ୍ରଶ୍ନ। କାହିଁ ଗଲ ତୁମେ କୃଷ୍ଣ? ଦେବୀ ଧନ୍ୟବାଦ। ସେ ସଟ ପାଲୁହ ସାଇତି ରଖିଛି, ଧୋଇବାକୁ ତୁମ ଛନ୍ଦା ପାଦ, ମୋ ପାଇଁ ତୁମେ କେତେ ଯେ କରିଛ, ବାକି ଅଛି ଦେବୀ ଧନ୍ୟବାଦ। ଶେଷଳି ମୋର ଶୁଣିବ କି ନାହିଁ, ଶେଷଳି ମୋର ଶୁଣିବ କି ନାହିଁ, ଏଇ ମୋର ଶେଷ ପ୍ରଶ୍ନ। କାହିଁ ଗଲ ତୁମେ କୃଷ୍ଣ? ତୁମେ ଯାଉ ପକାର, ମୋ ଶେଷ ପ୍ରଣାମ ଘେନିବ କି ନାହିଁ, ମୋ ଶେଷ ପ୍ରଣାମ ଘେନିବ କି ନାହିଁ, ଏଇ ମୋର ଶେଷ ପ୍ରଶ୍ନ। କାହିଁ ଗଲ ତୁମେ କୃଷ୍ଣ?